ଏ ହେଉଛନ୍ତି ସମ୍ବଲପୁର ସଫଳ ମାଛଚାଷୀ ଦିବ୍ୟରାଜ ବେରିହା। ଶିକ୍ଷାଗତ ଯୋଗ୍ୟତା ଏମଫିଲ ଇନ ବଟନି, ହେଲେ ଚାକିରି ପଛରେ ନଥାଇ ଅତ୍ୟାଧୁନିକ ବାଇଫ୍ଲକ୍ସ ଓ ସେମି ବାଇଫ୍ଲକ୍ସ ପଦ୍ଧତିରେ ବାର ପ୍ରକାର ମାଛଚାଷ କରି ହୋଇଛନ୍ତି ଆତ୍ମନିର୍ଭରଶୀଳ। ଦେଖନ୍ତୁ କିଭଳି ଢଙ୍ଗରେ ମାଛଚାଷ କରୁଛନ୍ତି ଦିବ୍ୟରାଜ। ତିନିଟି କୁଣ୍ଡରେ ବାୟୋଫ୍ଲକ୍ସ ଚାଷ ହେଉଥିବା ବେଳେ ନିଜ ଫାର୍ମ ହାଉସ୍ରେ ଦୁଇଟି ଟ୍ରେନେସ୍ ଖୋଳି ସେଠାରେ ପୋଖରୀ ପାଣି ଜରିଆରେ ସେମି ବାୟୋଫ୍ଲକ୍ସ ମାଛ ଚାଷ କରୁଛନ୍ତି ଦିବ୍ୟରାଜ। ତେବେ କୌଣସି ପାରମ୍ପରିକ ଶୈଳୀ ନୁହେଁ, ବରଂ ଇଣ୍ଟରନେଟ୍ର ସାହାଯ୍ୟ ନେଇ ଏଭଳି ମାଛ ଚାଷ ଆରମ୍ଭ କରି ଆଜି ସେ ଜଣେ ସଫଳ ମାଛଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସମସ୍ତଙ୍କର ପାଖେ ଜାଗା ସଫିସିଏଣ୍ଟ ନାହିଁ କି ମାନେ ଅଧିକା ଯେନ୍ମାନେ ଆଗ୍ରହୀ ରହୁଛନ୍ ତାଙ୍କର ପାଖେ ତ ଅନେକ ସମ୍ବଳ ଅଛେ କିନ୍ତୁ ଇଏ ଅଛେ ମାନେ ଆର୍ଥିକ ସହାୟତା ତାଙ୍କ ପାଖେ ଅଛେ କିନ୍ତୁ କଥା ହେଲା ଯେ ତାମାନେ ତାଙ୍କ ପାଖେ ଜାଗାର ନିଅଣ୍ଟ ଅଛେ। ତ ସେମାନଙ୍କର ଦୃଷ୍ଟି ଆଖି ରଖିକିରି ବାୟୋଫ୍ଲକ୍ ସିଷ୍ଟମ୍ଟା ତ ଅନେକ ଗୋଟେ ଏଇଟା ମାଲେସିଆ ଟେକ୍ନୋଲୋଜି ଆଏ ଆଉ ଆସ୍ତେ ଆସ୍ତେ ଇଣ୍ଡିଆକେ ଡେଭଲପ୍ କରିଛେ ଆଉ ସେଥିଲାଗି ତ ଅନେକ ଚିନ୍ତା କରାହେଲା ଯେ ତମେ ବାୟୋଫ୍ଲକ୍ ସିଷ୍ଟମ୍ରେ ଏଗ୍ରିକଲଚର ମାନେ ଏକ୍ୱାକଲଚର କରାହେବା ଆଉ ତାହେଲେ ଯେନ୍ଟାକି ଗୋଟେ ଆତ୍ମନିର୍ଭରଶୀଳ ହେବାର ଲାଗି କିମ୍ବା ଇଏ ରୋଜଗାରକ୍ଷମ ହେଇପାରିବା ଲାଗି ସାହାଯ୍ୟ ଫଳ ହେଇପାରିବା। କିନ୍ତୁ ପ୍ରଫିଟ୍କେ ଯଦି ଆମେ ଦେଖମା ତାହେଲେ 10,000 ଲିଟର ବାଲା ଟାଙ୍କିରେ ମାନେ ଗୋଟେ ଟନ୍ରେ ପାଖାପାଖି 40,000-60,000 ପାଖାପାଖି ଲାଭ ହେଉଛେ, ଯେନ୍ଟାକି ବର୍ଷକ ଦୁଇଥର ହେଇପାର୍ବା। ମାନେ ତାର ମାନେ ହେଲା ଯେ ତମେ 80,000-120,000 ପ୍ରଫିଟ୍ ଜେନେରେଟ୍ କରିପାରୁଛେ। ତେବେ ଦିବ୍ୟ ନିଜେ କେବଳ ଜଣେ ସଫଳ ମାଛଚାଷୀ ହୋଇନାହାନ୍ତି, ବରଂ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ କରିଛନ୍ତି ରୋଜଗାରକ୍ଷମ। ଏହି ଚାଷରେ ମାଛକୁ ଖାଦ୍ୟ ଦେବା ସହ ଟାଙ୍କିରେ ପାଣି ଭର୍ତ୍ତି କରିବା ପରି ଅନେକ କାର୍ଯ୍ୟ କରିବାକୁ ପଡ଼ିଥାଏ। ଏହି କାମ ଲାଗି ସ୍ଥାନୀୟ କିଛି ଯୁବକଙ୍କୁ ନିଜ ଫାର୍ମ ହାଉସ୍ରେ ନିଯୁକ୍ତି ଦେଇଛନ୍ତି ଦିବ୍ୟରାଜ। ଖାଲି ସେତିକି ନୁହେଁ, ଏଭଳି ଆଧୁନିକ ମାଛଚାଷ ସମ୍ପର୍କରେ ଜାଣିବା ପରେ ଆଖପାଖ ଜିଲ୍ଲାରେ ଅନେକ ଲୋକେ ଦିବ୍ୟରାଜଙ୍କ ପ୍ରଣାଳୀକୁ ଆପଣାଇ ମାଛଚାଷ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଧମା ଅଞ୍ଚଳ ଅନ୍ତର୍ଗତ ଆମକୁନି ଗ୍ରାମରେ ଦିବ୍ୟରାଜଙ୍କଠାରୁ ଶିଖି ଏହି ପ୍ରଣାଳୀରେ ମାଛଚାଷ କରି ଲାଭବାନ ହୋଇଥିବା କହିଛନ୍ତି ସୌମ୍ୟରଞ୍ଜନ ପୂଜାରୀ। ଏହି ପଦ୍ଧତିରେ ବହୁତ କମ୍ ଦିନରେ ମାଛ ବଡ଼ ହେବା ସହ ମାଛ ଦର 150-200 ଟଙ୍କା ରହୁଛି, ଫଳରେ ଚଳିତ ଥର ଲକ୍ଷାଧିକ ଟଙ୍କାରେ ବିକ୍ରି ହୋଇଥିବା କହିଛନ୍ତି ସୌମ୍ୟରଞ୍ଜନ। ଏଇଟା 1 ଇୟର୍ ହେଲା ଷ୍ଟାର୍ଟ କରିଛେ, ଏଇଟା 2 ନମ୍ବର ଫେଜ୍ ମୋର ବାହାରିବେ, 1 ଇୟର୍ ମୋର ହେଇଯିବା ଆଉ ମାସେ ପରେ କମ୍ପ୍ଲିଟ୍ ହେଇଯିବା। ଜୁଲାଇରେ ମୁଁ ଷ୍ଟାର୍ଟ କରିଥିଲି ଏର ବର୍ଷ, ଏଇ ଜୁଲାଇକେ 1 ଇୟର୍ ହେଇଯିବା, ଗୋଟେ ଫେଜ୍ ବାହାର କରିସାରିଲୁନ, ଏଇଟା 2 ନମ୍ବର ଫେଜ୍ ଆଉ ବର୍ଷକୁ ଏଇଟା 2 ଥର ହେଇଯାଉଛନ୍। ଆମେ ଜାଣିଲାଟା ଆମେ ସେ ଦିବ୍ୟରାଜ ବେରିଆଙ୍କ କଣ୍ଟାକ୍ଟରେ ଆମକୁ ଇନକେ ଯୋଗେଇ ଦେସନ୍, ଆଉ ଏଇଟା ଅପ୍ ଟୁ 5-6 ମାସ ଭିତରେ ଗୋଟେ ବଡ଼ ହେଇଯାଉଛନ୍, କେଜି 100 ଏନ୍ତା ହେଉଛନ୍। ମାଛର ବିକ୍ରି ଆମେ ଖାଲି ବିକମା ବୋଲି ଯଦି ଲୋକଙ୍କୁ କହିମା ଇନୁ ଆସିକି ନେଇଯାଉଛନ୍, ମାଛର ବିକ୍ରିରେ କିଛି ଏଇଟା ନାଇଁନ, ବହୁତ ହାଇ ବିକ୍ରି ହେଉଛି ଆଉ ପ୍ରଫିଟ୍ଟା ହିଁ ଗୋଟେ ଟ୍ୟାଙ୍କରେ 50,000-60,000 ଭିତରେ ରହୁଛି। ଆମେ ମୋଟଟା ତ 18,000 ଲିଟର ଟ୍ୟାଙ୍କେ, 18 ନାଇଁ ବୋଧେ ଏଇଟା 25,000 ଲିଟର ଟ୍ୟାଙ୍କେ, ମୋର ଗୋଟେ ଗୋଟେ ଟ୍ୟାଙ୍କରେ ମୁଇଁ 50,000-60,000 ଟଙ୍କା ପାଖାପାଖି କରିଦେଲି। ଏବେ ମୋ 5 ମାସ ହେଉଛନ୍, ମାଗୁର ଅଛନ୍ କେଜେ ପାଖକେ ପଲେଇ ଆଇବେ, ଆଉ ଇଂଲିଶ ରୁଇବିଲ୍ ଅଛନ୍ ଅଧା କେଜି 400 ଗ୍ରାମ, ତାରୁ ଜଲଙ୍ଗ ଅଛନ୍ ସେଟା ବି ଅଧା କେଜି 400 ଗ୍ରାମ ହେଇଗଲିନ 5-6 ମାସ ଭିତରେ। ପାରମ୍ପରିକ ପଦ୍ଧତିରେ ମାଛ ଚାଷ କରି ଚାଷୀମାନେ ଅଧିକ କ୍ଷତିରେ ପଡ଼ୁଥିବା ବେଳେ ଦିବ୍ୟରାଜ ଏହି ଅତ୍ୟାଧୁନିକ ପଦ୍ଧତିରେ ଚାଷ କରି ଲାଭବାନ ହୋଇଛନ୍ତି। ଖାଲି ନିଜେ ଜଣେ ସଫଳ ମାଛଚାଷୀ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କୁ ରୋଜଗାର ଦେବା ସହ ସ୍ୱାବଲମ୍ବୀ ହେବା ପାଇଁ ପ୍ରେରଣା ଯୋଗାଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।